ଆମର ଇସ୍କନ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭବନ ଅମୃତ ସଂଘର ସମଗ୍ର ବିଶ୍ୱରେ 700ରୁ ଉର୍ଦ୍ଧ୍ୱ ଶାଖାରେ କୃଷ୍ଣ ଚେତନା ଗୀତା ଭାଗବତ ବାଣୀ ପ୍ରଚାର କରାଯାଉଛି। କିନ୍ତୁ ଗତ ଦଶହରା ଦିନ କେତେକ ବିଶୃଙ୍ଖଳିତ ଅସାମାଜିକ ବ୍ୟକ୍ତି ଢାକାରେ ଆମର ଇସ୍କନ କେନ୍ଦ୍ର ଉପରେ ପ୍ରଚଣ୍ଡ ଭାବରେ ଏବଂ ଦୁର୍ଗା ମଣ୍ଡପ ଉପରେ ପ୍ରଚଣ୍ଡ ଭାବରେ ଆକ୍ରମଣ କରି ବିଗ୍ରହ ଏବଂ ମନ୍ଦିରର ଆସବାବପତ୍ର ତଥା ଧର୍ମ ପୁସ୍ତକ ଇତ୍ୟାଦିକୁ ନଷ୍ଟ କରିଛନ୍ତି ଏବଂ କେତେକ ଭକ୍ତଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ତାର ପ୍ରତିବାଦରେ ସମଗ୍ର ବିଶ୍ୱବ୍ୟାପୀ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି ଏବଂ ଜାତିସଂଘକୁ ଅନୁରୋଧ କରାଯାଉଛି, ଭାରତ ସରକାରଙ୍କୁ ଅନୁରୋଧ କରାଯାଉଛି ଏବଂ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଏଥିରେ ହସ୍ତକ୍ଷେପ କରି ଏହାର ପ୍ରକୃତ ସତ୍ୟାସତ୍ୟ ଉଦ୍ଘାଟନ ସହିତ ଦୋଷୀମାନଙ୍କୁ କଠୋର ଦଣ୍ଡ ପ୍ରଦାନ କରିବେ। ଇସନ ପୂର୍ବ ଭୁବନେଶ୍ୱର ଏ ବିଷୟରେ ପ୍ରତିବାଦ କରିଛି ଏବଂ ଏଇଟା ଆମର ପ୍ରତିବାଦର ଗୋଟେ କାର୍ଯ୍ୟକ୍ରମ ଥିଲା। ଏହା ପରବର୍ତ୍ତୀ ବିଷୟରେ ଆମର ପରିଚାଳନା କର୍ତ୍ତୃପକ୍ଷ ବସି ଅନ୍ୟ ବିଶେଷ କାର୍ଯ୍ୟକ୍ରମ ଯାହା ଗ୍ରହଣ କରିବେ ଆପଣମାନଙ୍କୁ ଜଣାଇ ଦିଆଯିବ।